ଆଉ ଯେତେ ଶୀଘ୍ର କରିବ ତମର ଆଉ ତାର ସେତେ ମଙ୍ଗଳ। ହଁ କୁଣ୍ଡାକୁ ନେଇ କାନ୍ଦିବନି, କାହିଁକି ନା ପ୍ରେମଟା ନଗଦ ଭାଙ୍ଗିଛି ନା। ଜଣେ ଦି ଜଣକୁ କୁଣ୍ଡେଇ କାନ୍ଦିବାର ସମ୍ଭାବନାଟା ବେଶୀ ଥାଏ। ସାବଧାନ, ପର ସ୍ତ୍ରୀ ବଡ଼ ଭାଉଜ। I'm exempt for you. मारू? अरे मुझे आप भूल कर धीरे बोले मारे निज ठाउरे भल पाउछि बोली मु मारे मारू अरे मारो मुझे कहीं जाने सीधा सारी रंगों से से मीठा तो मिछ फल पाइबारे नहीं।